ଜୟମିନି ଭାରତ। ସୁଧନ୍ୱାର ମାତା ଏବଂ ସ୍ତ୍ରୀଙ୍କ ଠାରୁ ବିଦାୟ। ତପ୍ତ ତୈଳ କୁଣ୍ଡରେ ପ୍ରବେଶ ଓ ଉଦ୍ଧାର। ମୋହର ହୋଇଛି ଆଜି ଶୁଦ୍ଧ ସ୍ନାନ କାଳ, ପ୍ରୀତିଦାନ ଦେଇ ନାଥ ରଣେ ବେଗେ ଚଳ। ପିତାଙ୍କ ଆଦେଶ ପୁଣି ସଂସାରର ଧର୍ମ, ସମସ୍ତର କ୍ଷୀଣ ଚଳ ଧରୁଛି ଚରଣ। କାଳ ବିଳମ୍ବର ନାଥ ନୁହଁ ସମୟ, ଦୟା କରିବାରେ ମାତ୍ର ପୁତ୍ର ଦାନ ଦିଅ। ସମର କୁଚଳ ନାଥ ବଂଶ ରକ୍ଷା କର, ଦୁହେଁ ପିଣ୍ଡ ପାଇ ମୋକ୍ଷ ହେବା ଯେ ପ୍ରକାର। ଏପରି ବିନୟ ବାଣୀ ଶୁଣି ବୀରମଣି, ମନ ମଧ୍ୟ ଚିନ୍ତା କରି ସ୍ଥିର କଲା ପୁଣି। ଏଣେ ପିତାଙ୍କର ଆଜ୍ଞା ତେଣେ ନାରୀ ଗିର, ଉଭୟ ବିପଦେ ପକାଇଲେ ଚକ୍ରଧର। ଯେବେ ନ ରଖିବ କଥା ପରାଣ ତେଜିବ, ସ୍ତ୍ରୀ ହତ୍ୟା ଦୋଷ ମତେ ପାତକ ଲାଗିବ। ଶିକ୍ଷିତା ହୋଇଲେ ମଧ୍ୟ ନାରୀଙ୍କର ରୀତି, ଅଭିମାନ ସମୁଦ୍ରରେ ସଦା ଭାସୁଥାନ୍ତି। ଯା ଭାଗ୍ୟରେ ଥିବ ହରି ତୁମ୍ଭର ଭିଆଣ, ଏପରି ଭାବିଣ ବୀର ହୋଇଲା ମୌନ। ସ୍ୱାମୀ କି ମୌନ ଦେଖି ପ୍ରଭାବତୀ ନାରୀ, ଭୁଜେ ଭିଡ଼ି ଆଲିଙ୍ଗନ କଲା କଚତୁରୀ। ପରସ୍ପର ବେନିଜନ ଆନନ୍ଦେ ଭାସିଲେ, 64 ବନ୍ଧେ ତହିଁ ରତିର ସକଲେ। ପ୍ରୀତି ଶେଷେ ବୀରବର ଅଙ୍ଗ ଶୌଚ କରି, ବଢ଼ି ଯାଇ ରଥେ ଯେହ୍ନେ ବିକ୍ରମ କେଶରୀ। ଘନ ଘନ ଚାଲେ ରଥ ସେ ସୁଧନା ବୀର, ପ୍ରଥମଧ୍ୟେ ଡଗରକୁ ଭେଟିଲା ସତର। ଦେଖି ରାଜପୁତ୍ରେ ଦୁଷ୍ଟ ଯବନ ତକ୍ଷଣେ, କର ଯୋଡ଼ି ନତ ଶିରେ ବୋଇଲା ବଚନ। ଆମ୍ଭେମାନେ ଚିରଦିନ ସେବକ ତୁମ୍ଭର, ଯେତେବେଳେ ଯେ ଆଦେଶ ପାଳୁ ତା ସତର। ଯାହା ଆଜ୍ଞା କରିଛନ୍ତି ନୃପତି ଶେଖର, କିପରି କହିବି ତାହା ନ ଆସେ ମୁଖର। ଧିକ ଧିକ ଆମ୍ଭ ଜନ୍ମ ଆମ୍ଭ ବ୍ୟବସାୟ, କି କୁକର୍ମେ ଧାତା ସର୍ଜିଅଛି ଆମ୍ଭ ଦେହ। ଶୁଣ ଯୁବରାଜ ରାଜା ତୁମ୍ଭର ଉପରେ, କୋପେ ଜାବଳି ଅଛନ୍ତି ନ ଆସେ ମୁଖରେ। ରାଜାଙ୍କର ଆଦେଶରେ ହେଳା କି କାରଣ, ଜାଣି ଶୁଣି କରିଲ ହେ ନୃପତି ନନ୍ଦନ। କହିଛନ୍ତି ଧରି ଆଣ ସୁଧନ୍ୱାକୁ ଯାଇ, ତପ୍ତ ତୈଳ କୁଣ୍ଡେ ତାକୁ ପକାଅ ହେ ନେଇ। ପ୍ରାର୍ଥନା କରୁଛୁ ଆହେ ବୀରଙ୍କ ଶେଖର, ରାଜାଙ୍କ ନିକଟେ ଯାଇ ବେଗେ ଦେଖା କର। ସମ୍ମୁଖେ ଦେଖିଲେ ଅବା କ୍ରୋଧ ହେବ ଦୂର, ସନ୍ତୋଷ ହୋଇବେ ନୃପ ଉପରେ ତୁମ୍ଭର। ଶୁଣିନ ଏ ମନ ବାଣୀ ବେଗେ ବୀରମଣି, ରାଜାଙ୍କ ପାଶରେ ଯାଇ ମିଳିଲେ ତକ୍ଷଣୀ। ଭକ୍ତି ଭରେ ପ୍ରଣିପାତ ହୋଇ ଯୋଡ଼ି କର, ନୃପତିଙ୍କ ଆଗେ ଉଭା ହେଲେ ବୀରବର। ଦକ୍ଷିଣ ପୁତ୍ରର ମୁଖ ନୃପତି ଶେଖର, ବୋଇଲେ ମନ୍ଦ ବୁଦ୍ଧି କଲୁ ରେ ଯେ ପାମର। ମୋର ଆଜ୍ଞା ଅବଜ୍ଞା ତୁ କଲୁ କାହିଁ ପାଇଁ, ମରିବାକୁ ଆଶା କିମ୍ପା ବଳାଇଲୁ ତୁହି। ରାଜାଙ୍କ ଭତ୍ସନା ଶୁଣି ସୁଧନ୍ୱା ବୋଲଇ, ତହିଁର କାରଣ ଶୁଣ ଆହେ ନୃପ ସାଇ। ଶୁଣି ଆପଣଙ୍କ ଆଜ୍ଞା ଆସିବା କାଳରେ, ମୋର ମଣି ପ୍ରଭାବତୀ ଅତି ବିନୟରେ। କହିଲା ଆଜି ମୋଟେ ଶୁଦ୍ଧ ସ୍ନାନ ଦିନ, ପୁତ୍ରାର୍ଥେ ପ୍ରିୟା ମାଗିଲା ମୋତେ ରତି ଦାନ।
ସେଥି ଯୋଗୁ ମହାରାଜା ବିଳମ୍ବ ହୋଇଲା। ସ୍ତ୍ରୀ ହତ୍ୟା ଭଏ ମନ ତହିଁ ମଦ୍ରବିଲା। ଶୁଣି କୋପେ ରକ୍ତ ବର୍ଣ୍ଣ ରାଜାଙ୍କ ନୟନ। କ୍ରୋଧେ ବୋଇଲେ ଧିକରେ ତୋ ଅଟୋ ଅଜ୍ଞାନ। ସଭା ମଧ୍ୟେ କହିବାକୁ ଲଜ୍ଜା ନ ପାଇଲୁ। କୁଳାଙ୍ଗାର ପୁତ୍ର ମୋର କୁଳ ନଷ୍ଟ କଲୁ। ପ୍ରଭୁ କାର୍ଯ୍ୟ ମନ ତୋର ନ ହୋଇଲା ଦୃଢ଼। ସଂସାର ସୁଖରେ ଆଶ୍ରା କଲୁ ସ୍ତ୍ରୀ କ୍ରୋଡ଼। ଏକ୍ଷଣିଏ ତପ୍ତ ତୈଳ କୁଣ୍ଡର ମଧ୍ୟରେ। ପକାଇଣ ଦେବି ତୋତେ ସ୍ମର ତୋ ଭାର୍ଯ୍ୟାରେ। ଏ ସ୍ଥାନେ କରିବ ରକ୍ଷା ଆସି ନାରୀ ତୋର। କୃଷ୍ଣ ନାମ ଛାଡ଼ି ଆଶ୍ରା କଲୁ କ୍ରୋଡ଼ ତାର। ଏପରି କହିଣ ରାଜା ପୁରୋହିତ ଆଣି। ଆବର ଭ୍ରାତା ମାନଙ୍କୁ ଡକାଇ ତକ୍ଷଣି। ବୋଇଲେ ଚାହିଁଣ ସମସ୍ତଙ୍କୁ ନୃପବର। ସୁଧନ୍ୱା କରିଛି ହେଳା ଆଜ୍ଞାକୁ ମୋହର। ତୁମ୍ଭେ ଦୁଇ ଭାଇ ମୋର ପ୍ରାଣର ସମାନ। ଏ ବିପଦେ କି କରିବି କୁହ ହେ ବଚନ। ପ୍ରତିଜ୍ଞା ଭଗ୍ନ ହୋଇଲେ ନର୍କରେ ପଡ଼ିବି। ଏ ଦିଗେ ପୁତ୍ରକୁ ନିଶ୍ଚୟ ଆଜ ହରାଇବି। ପାର୍ଥ ସହିତରେ ସର୍ବଶତ୍ରୁ ମାନେ ଛନ୍ତି। କୁହ ତୁମ୍ଭେ ଦୁଇ ଭ୍ରାତା କି ଉପାୟ ଏଥି। ଶୁଣି ରାଜାଙ୍କର ବାଣୀ ଲିଖିତ କହଇ। ସତ୍ୟ ସମ ଧର୍ମ ଆଉ ଜଗତରେ ନାହିଁ। ପ୍ରତିଜ୍ଞା ଯା କରିଛନ୍ତି ନ କଲେ ପାଳନ। ଲୋକେ ନିନ୍ଦିବେ ନରକେ ହୋଇବ ପତନ। ପୂର୍ବେ ସତ୍ୟ ପାଇଁ ରାମ ଲକ୍ଷ୍ମଣେ ଛାଡ଼ିଲେ। ଗର୍ଭଧାରୀ ଜାନକୀଙ୍କୁ ଅରଣ୍ୟ ପେଶିଲେ। ହରିଶ୍ଚନ୍ଦ୍ର ନରପତି ସତ୍ୟ ରକ୍ଷା ପାଇଁ। ସ୍ତ୍ରୀ ପୁତ୍ର ଛାଡ଼ି କେତେ କଷ୍ଟ ଛନ୍ତି ପାଇ। ସତ୍ୟ ମନ ଥିଲେ ନିଶ୍ଚୟ ରଖିବେ ମୁରାରି। ଏଥିପାଇଁ ଚିନ୍ତା କିମ୍ପା କର ଦଣ୍ଡଧାରୀ। ଯେବେ ପୁତ୍ର ସ୍ନେହେ ରାଜା ନ କରିବ ଏହା। ଯମ ଯନ୍ତ୍ରଣା ଭୋଗିବ ଆହେ ନର ନାହା। ଭୋକ ମୁଖେ ଅପଖ୍ୟାତି ବହୁତ ପାଇବ। ଶେଷେ ଯମପୁରେ ଯାଇ ନରକ ଭୋଗିବ। ଏମନ୍ତ ଶୁଣିଣ ରାଜା ଆନନ୍ଦିତ ମନେ। ଶ୍ରୀହରି ସୁମରି ବୋଇଲେ ଯେ ତତକ୍ଷଣେ। आहे पुरोहित सर्वे मंत्र पाठ कर। सुधन्वा को तप्त तैल कुंडे नहीं भर। नृपंकर वाणी शुणी सर्वमंत्री गण। सुधन्वा निकटे जाई बोइले वचन। राजांको आदेश हेला सवेग होई। तप्त तैल कुंडे वीर पड़िब हे जाई। शुणिण मंत्री वाणी सुधन्वा कुमार। हर्ष मने बोले वाणी शुण मंत्री वर। जहांक ठारू ए देह होई अछि जात। तांकर कार्य रे आजी हेब नियोजित। एथिरु कि भाग्य मोर अछि आउ पूर्ण। न जान कि पितृ सत्य पाली राम राण। राजदंड सिंहासन छाड़ी बने गले। संसार रे जस रखी सुपुत्र होइले। एमंत कहिण वीर आनंदे उठिला। तुलसीर माळ कंठे नेई लंबाइला। श्रीहरि मंदिर चिता ललाटे काटिण। हरि मृत्तिकारे दहे करिला भूषण। खोड़तादी पितांकर बंदिला पयर। तापरे दिगपालंको स्तुति कला वीर। अंतरात्मा सह जपी नाम श्रीहरिर। तप्त तैल कुंड मध्ये पशि गला वीर।
ସେ ତୈଳ କୁଣ୍ଡେ ପଶିଣ ସୁଧନ୍ୱା ସତର, ହରି ହରି ବୋଲିଣ ଡାକଇ ବାରମ୍ବାର। ସଂସାର ଭୟରୁ ରକ୍ଷା କର ବାସୁଦେବ, ତୁମ୍ଭ ବିନା ପ୍ରଭୁ ଆଉ କିଏ ସେ ତାରିବ। आहे जनार्दन आहे भक्त उद्धारण, तब दयारे कि डर तप्त तैल जान। चिंता नाही मरिबाकु मोर नर हरि, जहा पार्थ साथे रण नहेला मोहरी। संसारे होइब निंदा मोहर एतिकी, अस्त्र न मारी जे मला सुधन्वा धानुकी। आहे प्रभु दयामय करिण करुणा, अग्नि मध्य रक्षा कर नदिय जातना। सभा मध्य रक्षा कले द्रौपदी सुंदरी, भरतिया पक्षी रक्षा कल मधुहारी। सही परि रक्षा कर मते नारायण, अग्नि भय मध्य रख मोहर जीवन। कहूँ कहूँ तप्त तैल सुधन्वा शरीरे, अगुरु चंदन सम लागिला सेठारे। सुशीतल जल प्राय होइला अनल, क्रोड़रे धरि अछंती प्रभु आदि मूल। देखिण सुधन्वा बहु स्तव स्तुति कला, भक्ति भरे द्विनयन लोतक बहिला। सुधन्वा पोड़िबा देखि सर्ववीर गण, नृपति को निंदा करी बोइले वचन। सर्वे हाहाकार ध्वनि करिले सेठारे, ए दारुण शोके किए देह धरि पारे। ए समय पुरोहित नृपंकु कहिले, सुधन्वा गति देखिबा चाल हे अग्नि रे। एहा कही राजा सह कुंड पासे गले, आनंदे सुधन्वा तहीं बसिछि देखिले। आश्चर्य होइण तहु बोइले सकळे, तेल किबा तप्त होई नथिला हे बीरे। वर्ती रहिछि किपरि सुधन्वार देह, से तैलकु परखिबा आहे नर राय। एही परि तहीं तहु अग्नि जाଳି देले, तैल जाति धूम उठे प्रखर तत्काळे। देखिले मध्य बसिछि नृपति तनय, तहु नृपति होइले मनरे विस्मय। ए समय शंख बोले हे नृप शेखर, पूर्वहु द्विगुण तेज धरई कुमार। किबा ताति नाही तैल किबा माया जाने, किबा श्रीहरि करुणा देखिबा ए क्षणे। एहा कही कुंडे जल थोके पढ़ाब पकाबन्ते, एहा कही कुंडे जल थोके पकाबन्ते। टक टक होई तैल फुटिला तुरीते, शंखलिप्त दुई ऋषि थिले सेठाबरे। विष्णु माया बसे तैल पड़िला अंगरे, तैल पड़न्तेण ऋषि छटपट हेले। सुधन्वा कर बढ़ाई ताहांकु धरिले, सुधन्वा कर बाजन्ते होइले शीतल। दक्षिण ऋषि चिंतन्ति प्रभु आदि मूल, बोइले सुधन्वा तव पिता माता धन्य। केते तपे मनाइल कमल लोचन, एमंत कहिण सर्वे आनंद होइले। हर्षे महाराजा पुत्रे कोलाग्रत कले, बोइले धन्य कुमार धन्य धन्य मुहि। तो सम पुत्र को भाग्य बळे पाइछई, मुनि ऋषि माने जार न पांति अंत। तोते एते दया करिछन्ति से अनंत, तोर जोगे मोर वंश होइला पवित्र। तोर लागी पृथ्वी रे जस हेला ख्यात,
तोर पाई देखिबई पार्थ भगवान दिन नारायण भजे से रंगा चरण आनंदरे गाओ सर्वे नाम प्रभुंकर मनोकामना पूरण करिबे ठाकुर। राजांक आदेशरे सुधन्वर पंडु सैन्यंक सह युद्ध भासंती जैमिनी ऋषि शुण जन्मे जय बोले सुधन्वा बदन चाहे नर राय एबे मोर गिर शुण रे कुमार मणि चली जाओ युद्धे बेगे छंती चक्र पाणी भक्ति बळे जेउ तैल कुंड हेलु पार सही भक्ति बळे पार्थ सह युद्ध कर पितृ आज्ञा पाई प्रतिज्ञा करिण वीर आशीर्वाद दियो पिता करिबे समर सैन्य सेनापति रथ रथी गण सह चलई समरे वीर ध्याई लीलामय सैन्य संगतरे जेबा जई वीर तुर गर्जई प्रलय काले जेन्हे मेघमाळ सैन्य पाद घात धूଳି आकाशे उड़ीण सूर्यंकर तेज तही होइला मलिन रथ गज अश्वरे साहस झन झन वीरंक गर्जन नादे तो कंपिला भुवन बोइले सुधन्वा वीर मानंकु डाकिण यज्ञ अश्ववेगे जाई कर हे बंधन वीर माने ताहा शुणी बेग होई गले युधिष्ठिर यज्ञ अश्व बांधिण आनिले देले अश्वकु पठाई आपणा नबरे करी घोर नाद वीर धाए कोप भरे अर्जुनंकु चार बेगे जाई जणाइले हंस ध्वज राजा पुत्र धरि नेले शुणी नवा सभी कोप भरे आज्ञा देले नाश कर चंपावती नग्रजा सकले यज्ञ जे अधम धरी अछि मोर उद्धारण यज्ञ अश्ववेगे ताकु मार जेउ क्षणी अर्जुनंक आदेश शुणिले पांडव सैन्य समस्ते मातीर्ण उठिले रथ सैन्य अश्वगज कलना न जानती ढोल धुंदुभि पट हडिंडिम बजांती भेरी तुरी शबदरे कंपाई गगन सिंहरड़ी देई नाचु थांती वीरगण अर्जुन सैन्य से काले बाहर होइले सागर समान राजा सैन्य को देखिले तीन भाग करी सैन्य बांटिले अर्जुन बाम भागे गले नील ध्वज नृपराण अनिरुद्धर सहिते जुबनाश्ववीर अनुसालो आदि जे रहिले पश्चिमर दक्षिणे कर्ण नंदन प्रद्युम्न रहिले अन्यान्य जेते कबीर सर्वे ठणा देले मध्य भागे अर्जुन रहिले रथ घेनी पशिले कमाड़ी हंस ध्वजर सैनी वृषकेतु पद्मन को कहिले चाहिण संभाळिण रण आज कर हे अर्जुन आज प्रबल संग्राम होइब एठार सैन्य कोलाहले दिग दिशई अंधार ए बाणी शुणी पद्मन क्रोधे बोले गिर हंस ध्वज सह आज नासिब सतोर आसीण छई मुहि श्रीकृष्ण आज्ञा रे सुधन्वा सहिते आज नासिबि मुहेळे पद्मज प्रतिज्ञा शुणी कहे कर्ण सूत सर्वे थाओ समर को जाऊ अछि मूत पिंपुड़ी मारिबा पाई कांड खंडा धर एछार दिशंती मोते पतंग प्रकार किंपा तुम्भे व्यग्र हुओ दंडे हुओ स्थिर सेमानंकु करिबि मु एकाळे संहार
हे मध्यम पिता बारे घेन मो बिनती तुम्भे किंपा जीव छार सुधन्वार कति ଯାହାର ପ୍ରତାପେ କମ୍ପେ ଶପଥ ସାଗର ସାମାନ୍ୟ ବାଳକ ସଙ୍ଗେ କି ଯୁଦ୍ଧ ତାହାର ଆଜ୍ଞା ପାଇ ବୃଷକେତୁ ଚଢ଼ି ରହୁ ବର ଧନୁ ଟଙ୍କାରିଲେ ତହିଁ ଗର୍ଜିଣ ସତୋର ସେ ଧନୁ ଟଙ୍କାର ନାଦେ ପୃଥ୍ୱୀ ଚମକିଲା ଦକ୍ଷିଣ ସୁଧନ ବୀର ଆଗ ଭର ହେଲା ସାରଥି କି ବୋଇଲା ତୁ ବାହା ମୋର ରଥ ଯେ ସମ୍ମୁଖେ ଆସେ ଯୁଦ୍ଧ ହେବ ତା ସହିତ ଆଜ୍ଞା ମାତ୍ର କେ ସାରଥି ଚଳାଇଣ ରଥ ସୁଧନ କୁମର ଆଗେ ରଖିଲା ତୁରିତ ଦେଖି ପଚାରିଲା ସେ ସୁଧନ ବୀର ବର କାହାର ନନ୍ଦନ କିସ ନାମ ଯେ ତୋହର ଯେବେ ସର୍ବାଗ୍ରେ ଯୁଦ୍ଧକୁ ଆସିଅଛୁ ଧାଇଁ ଦଣ୍ଡେ ମୋର ସଙ୍ଗେ ରଣ କର ସ୍ଥିର ହୋଇ ଶୁଣି ବୃଷକେତୁ କ୍ରୋଧେ ହୋଇ ଜର୍ଜରିତ ବୋଲେ ମୁହିଁ ବୃଷକେତୁ କର୍ଣ୍ଣବୀର ସୁତ ଯାର ପାଦ ଭାରା ପୃଥ୍ୱୀ ସହି ନ ପାରଇ ଲକ୍ଷେ ଭାର ସନ ତାଙ୍କୁ ନିତ୍ୟ ଲାଞ୍ଚ ଦେଇ ବୀରଙ୍କ ଉପରେ ଯାର ନାମ ବୀରବର ତାହାଙ୍କ ଉରସୁ ମୁହିଁ ଜାତରେ ପାମର ରହି ଯୁଦ୍ଧ କରି ବୀର ପଣ ତ ଦେଖିବି ତୋ ସଙ୍ଗରେ ଆଜ ମୁହିଁ ସମର କରିବି ଶୁଣି ବୃଷକେତୁ ବୋଲେ ସୁଧନକୁ ଚାହିଁ କାହାର ନନ୍ଦନ ତୁ ହୋ କି ଗୋତ୍ର ଅଟଇ ସୁଧନ ବୋଇଲେ ମଧୁବ୍ରତ ନାମେ ଜ୍ୟୋତି ତାହାଙ୍କ ବଂଶରେ ମୋର ହୋଇଛି ଉତ୍ପତ୍ତି ହଂସଧ୍ୱଜ ନୃପଙ୍କର ପୁତ୍ର ଅଟେ ମୁହିଁ ସୁଧନ୍ୱ ମୋହର ନାମ ଶୁଣ ମନ ଦେଇ ତୁମ୍ଭର ଉପର ବଂଶେ ଯେସନେ ଆଦିତ୍ୟ ମହାଘୋର ଅନ୍ଧକାର ନାଶଇ ତୋରିତ ସେହି ରୂପେ ତୋର ସୈନ୍ୟ ଦିଶୁଅଛି ମୋତେ ନିମେଷରେ ମାରିବି ମୁଁ ତୋହର ସାକ୍ଷାତେ ବୃଥାରେ ମୋର ଆଗରେ କିମ୍ପା ଗର୍ବ କରୁ ସୁମର ତ ଇଷ୍ଟ ରକ୍ଷା ନହିବୁ ମକୁରୁ ଅଶକୁ ବାନ୍ଧିଲି ତୁମେ ଯା ବାହୁଡ଼ିଣ ଅକାରଣେ କିମ୍ପା ସର୍ବେ ଲଭିବ ମରଣ ତୋତେ ମାରି କେଉଁ ଯଶ ଲଭିବି ସଂସାରେ ଅର୍ଜୁନକୁ ଡାକରଣ ହେବ ତା ସଙ୍ଗରେ ଶୁଣିଅଛି କୁରୁକ୍ଷେତ୍ରେ ମହାବୀର ସେହି ଆଜି ତାର ବୀରପଣ ଦେବି ମୁଁ ଛଡ଼ାଇ ଶୁଣି ବୃଷକେତୁ କ୍ରୋଧେ ଦିଅଇ ଉତ୍ତର ଅକାରଣେ କେତେ ଗର୍ବ ଦେଖାଉ ପାମର ମିଥ୍ୟା ନୁହେଁ କହୁଅଛି ଶୁଣ ମୋ ବାଚନ ସରେ ତୋର ସୈନ୍ୟ ଉଡ଼ାଇବି ମୁଁ ଗଗନ ଆରେରେ ପାମର ଦଣ୍ଡେ ସ୍ଥିର ରହ ତୁହି ରଣଭୂମିରେ ମୁଁ ତୋତେ ଦେବି ଯେ ସୁଆଇ ମୁହିଁ କର୍ଣ୍ଣ ସୁତ ବୋଲି ତୁହି କି ନ ଜାଣୁ ମୋ ଆଗରେ କେତେ ଆସି ବଢ଼ି ମା ବଖାଣୁ ଏମନ୍ତ ବୋଲିଣ ଧନୁ ଟଙ୍କା ଋଣ ବୀର ମନ୍ତ୍ରିଣ ବିନ୍ଧିଲେ କୋପେ କୋଟି କୋଟି ସର ବାଣ ବର୍ଷାରେ ଦିବସ କରି ଅନ୍ଧକାର ସୁଧନ୍ୱାର ସୈନ୍ୟ ଗଣ କରିଲା ସଂହାର ଯେତେ ସୈନ୍ୟ ଆସିଥିଲେ ସର୍ବେଶ୍ୱରାଘାତେ ଶୁଣିତେ ଜର୍ଜର ହୋଇ ପଡ଼ିଲେ ତରସ୍ତେ ରଥ ଗଜ ସୈନ୍ୟ ଆଦି ଲୋଟିଲେ ଭୂମିରେ ଖଣ୍ଡ ଖଣ୍ଡ କରି ବୀର କାଟେ ତୀକ୍ଷ୍ଣ ସରେ ଅନେକ ରଣ କଲାକ ସେ ହୁ ବୀରପଣେ ଜିଣନ୍ତା ନହିଲେ କେହି ତାହାକୁ ସେ ସ୍ଥାନେ ରଥୀମାନଙ୍କର ରଥ ଖଣ୍ଡ ଖଣ୍ଡ କଲା
ରଥୀଙ୍କ ସହିତେ ଅଶ୍ୱଶିର ସେ ଛେଦିଲା। ବୀରଙ୍କ ଭୂଷଣ ବଜ୍ର କବଚ ସହିତେ ସମସ୍ତ କାଟିଲା ବୃଷ କେତୁ କୋପ ଚିତେ। ସୁଧନ୍ୱାକୁ ତିନି ଶର ବିନ୍ଧିଲା କବୀର ଅଶ୍ୱସାରଥୀ ମାରି ପେଶିଲା ଯମପୁର। ପୁଣି 500 ସେହୁ କ୍ରୋଧେଣ ବିନ୍ଧିଲା ସୁଧନ୍ୱାର ସ୍ନେହା ଫୁଟି ରକ୍ତ ବାହାଗଲା। ସୁଧନ୍ୱାର ସ୍ନେହା ଫୁଟି ରକ୍ତ ବହିଗଲା। ସରବୃଷ୍ଟି କଲା ତହିଁ କର୍ଣ୍ଣର ନନ୍ଦନ। ସୂର୍ଯ୍ୟଦେବ ଢାଙ୍କି ହେଲେ ଦିଶିଲେ ମଳିନ। ପୁଣି ଏକ ତୀକ୍ଷ୍ଣ ଶର ମାରି କର୍ଣ୍ଣ ସୂତ। ସୁଧନ୍ୱ ହାତରୁ ଧନୁ ଛେଦିଲା ତୋରିତ। ଓଷ୍ଠ କାମୁଡ଼େଣ ସେ ଗର୍ଜଇ ମହାବୀର। ଚକ୍ଷୁର ପଲକେ ମାରେ ଲକ୍ଷ ଲକ୍ଷ ଶର। ରାଜା ସୈନ୍ୟମାନେ ତୃଣ ରାଶି ମନେ କରି ବହି ପକାଇଲେ ତହିଁ କୋପେ ଧନୁ ଧରି। ଦେଖିଣ ସୁଧନ୍ୱ ତାକୁ ପ୍ରଶଂସା କରଇ ଧନ୍ୟ ଧନ୍ୟ ବୀର ବର ପୁତ୍ର ଅଟୁ ତୁହି। ଏତେବେଳ ଯାଏ ତୁହି କଲୁ ରେ ସମର। ସମସ୍ତ ସୈନ୍ୟଙ୍କୁ କଲୁ ନାର ଖାର ମର। ଏତେ ବୋଲି ଆର ଧନୁ ବେଗେ ସେ ଧଇଲା। ମନ୍ତ୍ରୀ 500 ବୃଷ କେତୁକୁ ମାଇଲା। ପୁଣି 500 ଆସି ମାରିଲା ତୁରିତେ। ଧନୁକୃଣ ଆଦି କାଟେ ସାରଥି ସହିତେ। ପ୍ରହାରିଲା ପୁଣି କୋପେ 21 ବାଣ। ବୃଷକେତୁ ସହ ରଥ ଭ୍ରମଇ ଶୂନ୍ୟେଣ। 2 ଘଡ଼ି କର୍ଣ୍ଣ ସୂତ ଆକାଶେ ବୁଲିଲା। ମୂର୍ଚ୍ଛା ଯାଇ ସୈନ୍ୟ ମଧ୍ୟେ ଆସିଣ ପଡ଼ିଲା। ଲଭିଣ ଚେତନା ବୀର କୋପେ ମାରେ ସର। ବାଣାଘାତେ ସୁଧନ୍ୱାକୁ କଲା ଜର ଜର। କ୍ରୋଧ ଭରେ ସୁଧନ୍ୱ ଘେନିଲା ତୀକ୍ଷ୍ଣ ଶର। କଲା ବୃଷକେତୁ ବକ୍ଷସ୍ଥଳେ ସେ ପ୍ରହାର। ଶର ବାଜି ବୃଷକେତୁ ଅଜ୍ଞାନ ହୋଇଲା। ବେଗେ ପଦ୍ମନ ଆସିଣ ଯୁଦ୍ଧ ଆରମ୍ଭିଲା। ରହ ରହ ବୋଲି ତାଙ୍କୁ ଡାକେ ବୀରମଣି। ସୁଧନ୍ୱାକୁ 5 ବାଣ ବିନ୍ଧିଲା କଟାଣି। ସାରଥି ସହିତେ ଛେଦି ଦେଲା ଅଶ୍ୱଶିର। ପୁଣି କୋପେ ମନ୍ତ୍ରୀ ବିନ୍ଧିଲା 10 ଯେ ଶର। 7 ଶର ମାରି ରଥ ଖଣ୍ଡ ଖଣ୍ଡ କଲା। 3 ବାଣେ ହସ୍ତୁଷରେ ଛେଦି ପକାଇଲା। କୋପରେ ସୁଧନ୍ୱ ଧରି ଅନ୍ୟ ଧନୁଶର। ଭଲ ଭଲ ବାଣ ବେଗେ କରିଲା ପ୍ରହାର। ପୁଣି ଦିବ୍ୟ ଶର ଧରି ଗୁଣେ ଚଢ଼ାଇଲା। ସେହି ବାଣେ ପ୍ରଦ୍ୟୁମ୍ନର ଶରକୁ କାଟିଲା। ସାରଥି ମୁଣ୍ଡ କାଟିଣ ପକାଇଲେ ତଳେ। ବଜ୍ର ସମ ଶର ମାରେ ପ୍ରଦ୍ୟୁମ୍ନକୁ ହେଳେ। ଭୀମ ସମରଡ଼ି କରେ କରେ ଗର୍ଜନ। ସେ ଶବ୍ଦରେ କମ୍ପମାନ ସର୍ବ ସୈନ୍ୟଗଣ। ମହାବଳବାନ ଦୁହେଁ ସମରେ ନିପୁଣ। ଜଣାଯାଉ ନାହିଁ କିଏ ଜିଣିବ ସଂଗ୍ରାମ। କେତେବେଳେ ଧରଣୀରେ କେବେ ଗଗନରେ। ଯୁଝୁଥାନ୍ତି ମାୟାବୀ ସମାନ 2 ବୀରେ। ସମର କରନ୍ତି ଏହି ପରିବେନି ବୀରେ। କେହି କାହାଠାରୁ ଊଣା ନୁହନ୍ତି ବିଚାରେ। 9 ଗୋଟି ଶର କୋପେ ସୁଧନ୍ୱ ମାରିଲା। ଦୁରୁକୃତ ବର୍ମା ତାହା କାଟି ପକାଇଲା। ପଦ୍ମନକୁ ଛାଡ଼ି କୃତ ବର୍ମାର ଉପରେ। ଭଲ ଭଲ ବାଣ ବୀର ମାରିଲା କ୍ରୋଧରେ। କୃତବର୍ମା ସୁଧନ୍ୱାର ବାଣକୁ ନ ସହି। ବେଗେଣ ସମର କ୍ଷେତ୍ରୁ ଗଲା ସେ ପଳାଇ। ଏସନ ରୀତି ଦେଖିଣ ଅନୁସାଲ ବୀର।
ଯମସମ ପ୍ରବେଶିଲେ ସଂଗ୍ରାମ ଭିତର। କ୍ରୋଧେ ବୋଲେ ଶୁଣ ବୀର ମୋହର ବଚନ। ସମଯୋଦ୍ଧା ସଙ୍ଗେ ଯୁଦ୍ଧ ଶାସ୍ତ୍ରରେ ଲିଖନ। ଦେଖାଯିବ ଏଠି ଆଜି ବୀରପଣ ତୋର। କିପରି ରକ୍ଷା ପାଇବୁ ତୋହି ମୋର କର। ଏତେ କହି କୋପେ ବୀର ଅଗ୍ନି ସମ ହୋଇ। ତୁହାଇ ତୁହାଇ ବାଣ ବିନ୍ଧେ କୋପ ବହି। ଶେଷର ସଂହାର ପାଇଁ ଯେତେ ପ୍ରତିଶର। କରିଲା ସୁଧନ୍ୱା ସବୁ ହୋଇଲା ବିଫଳ। ନ ମାନିଣ ବାଣ ବେଗେ ଗର୍ଜି ଛୁଟି ଗଲା। ବକ୍ଷସ୍ଥଳେ ସୁଧନ୍ୱାର ଜାଇଣ ପଡ଼ିଲା। ସେ ଆଘାତେ ବୀରବର ହେଲା ଅଚେତନ। ସୈନ୍ୟଙ୍କୁ ମର୍ଦ୍ଦନ କରେ ଅନୁଶାଲ ପୁଣ। ବାଣାଘାତେ ସୈନ୍ୟ ଗଣେ କରିଲା ଜର୍ଜର। ପଡ଼ିଲେ ଅସଂଖ୍ୟ ସୈନ୍ୟ ସଂଗ୍ରାମ ଭିତର। ସୁଧନ୍ୱାର ସାରଥୀକୁ ମାରି ନସର। କାଟି ପକାଇଲା ଅନୁଶାଲ ବୀରବର। ପୁଣି କୋପରେ ଗର୍ଜିଣ ମାରେ ତୀକ୍ଷ୍ଣ ସର। ସରାଘାତ ସୈନ୍ୟ ସବୁ ହୋଇଲେ ଅସ୍ଥିର। ଅଳ୍ପ କ୍ଷଣରେ ସୁଧନ୍ୱା ଲୋଭିଲେ ଚେତନ। ଗର୍ଜିଣ ଉଠିଲା କୋପେ ଘେନି ସରାସନ। ନିଦାରୁଣ ସର ମନ୍ତ୍ର ପୁତ କରି ବୀର। ଅନୁଶାଲ ଉପରକୁ ମାଇଲା ସତର। ସେହି ସରାଘାତେ ଅନୁଶାଲ ବୀରବର। ମୂର୍ଚ୍ଛା ଗତେ ରଥ ପରେ ପଡ଼ିଲା ସେଠାର। ଅନୁଶାଲକୁ ମୂର୍ଚ୍ଛିତ ସୁଧନ୍ୱା କରିଣ। ପାଣ୍ଡବ ସୈନ୍ୟକୁ ମାରି କଲା ରଣ ଭଣ। ଦେଖୁ ଦେଖୁ ରକ୍ତ ନଦୀ ହେଲା ପ୍ରବାହିତ। ରଥ ଗଜ ଶ୍ରବ ଭାସିଲା ଶତ ଶତ। ବେଳୁ ବେଳୁ କ୍ରୋଧେ ବୀର ମାରେ ତୀକ୍ଷ୍ଣ ସର। ପାଣ୍ଡବ ସୈନ୍ୟଙ୍କୁ ରଣେ କରିଲା ଜର୍ଜର। ରଥ ଗଜ ଅଶ୍ୱ ବହୁ ନିଧନ ହୋଇଲେ। ଭୟ ପାଇ ବହୁ ବୀର ଗଣ ପଳାଇଲେ। ଅନିର୍ବାର ସର ବୀର ମାରେ ଏହିପରି। ପାଣ୍ଡବ ସୈନ୍ୟ ସକଳ ଦେଖି ହେଲେ ପାରି। ପ୍ରାଣ ରକ୍ଷାର ଉପାୟ ନ ପାଇଣ ବୀରେ। ଡାକ ଦେଲେ ଊର୍ଦ୍ଧ୍ୱ ଶ୍ୱାସେ ପାର୍ଥ ଧନୁର୍ଦ୍ଧରେ। ଏଣେ ସୈନ୍ୟଙ୍କ ଦୁର୍ଦ୍ଦଶା ଆର୍ତ୍ତନାଦ ବାଣୀ। କୋପେ ଶୁଣି ନ ଧାଇଁଲେ ପାର୍ଥ ବୀରମଣି। ସୈନ୍ୟଙ୍କୁ ଭରସା ଦେଇ ଆଗେ ଉଭା ହେଲେ। କ୍ରୋଧେ ଗାଣ୍ଡିବ ଧନୁକୁ ଟଙ୍କାର କରିଲେ। ଧନୁର ଟଙ୍କାର ଶବ୍ଦ ଶଙ୍ଖର ଗର୍ଜନ। ହେବ ସତେ କି ପ୍ରଳୟ ଏ ମଧ୍ୟ ଭୁବନ। ଶବ୍ଦ ଶୁଣି ଚମ୍ପାନଗ୍ର ଲୋକେ ସ୍ତବ୍ଧ ହେଲେ। ଧନ୍ୟ ଧନ୍ୟ ଅର୍ଜୁନ ବୋଲି ପ୍ରଶଂସିଲେ। ସୁଧନ୍ୱାକୁ କ୍ରୋଧେ ଚାହିଁ ପାର୍ଥ ବୀର ବୋଲେ। ରଣ କର ରହି ଦଣ୍ଡେ ତୁମହର ତୁଲେ। ଏସନ କହିଣ ବୀର ପ୍ରତିଜ୍ଞା କରିଣ। ପାର୍ଥ ଶ୍ରୀକୃଷ୍ଣ ପୟରେ ନାରାୟଣ ମନ। ପାର୍ଥ ଏବଂ ସୁଧନ୍ୱାର ଭୟାନକ ସମର ଓ ସୁଧନ୍ୱାର ବିନାଶ। ବୋଲନ୍ତି ଜୈମିନୀ ଶୁଣୁଥାନ୍ତି ଜନ୍ମେ ଜୟ। ସର୍ବେ ଚରିତ ଶୁଣି ତୁଟାଅ ସଂଶୟ। ବେନିକର ଯୋଡ଼ି ରାଜା ବୋଲନ୍ତି ବଚନ। ସଦୟ କହନ୍ତୁ ସୁଧନ୍ୱାର ବିବରଣ। ଗୁରୁକୁଳେ ଜନ୍ମ ମୁହିଁ ଅଟଇ ମୂରୁଖ। କହି ବଂଶାନୁଚରିତ ତୁଟାଅ ମ ଦୁଃଖ। ଅର୍ଜୁନ ସହ କିପରି ସୁଧନ୍ୱା ଯୁଝିଲେ। ବିସ୍ତାରିଣ ତାହା ସବୁ କୁହ ମୋ ଆଗରେ। ଶୁଣି ରାଜା ବାଣୀ ମୁନି କହନ୍ତି ହରଷେ। ସୁଧନ୍ୱା ଅନୁଶାଲକୁ ଜିଣି ମହାରଷେ। ବୁଲେ ରଣ କ୍ଷେତ୍ରେ ଯେହ୍ନେ ପ୍ରମତ୍ତ କେଶରୀ। କେହି ରଥି ଆଗ ଭର ନୁହନ୍ତି ତାହାରି।
दुर्जय सात्यकी देखि सैन्यक दुर्दशा अर्जुन को पछ करी चलिले सहसा सुधन्वा को डाकी कोपे बोले रह रह जमपुरे जीव दंडे मात्र स्थिर हुओ एक्षणी जानिबा तू ही केते बलवान कि साहसे रण करुरे मूर्ख ज्ञान कहु सात्यकीर चक्षु हेला रंगवन सत्य कि जम देवता तहि विद्यमान आकर्ण टारी वीर छाड़े तीक्ष्ण सर अर्ध पथरे सुधन्वा काटे ता सतर एहिपरि दुई वीरे करिले समर सेलशूल जाठी चक्र तोमर मुदगर जेसने श्रावण मासे जल बरसई दुहिंक बाणे गगन अदृश्य हुई कोपे सुधन्वा जोचिण खरसाण बाण सात्यकीर रथ अश्व करिला दहन दृष्टि मात्रे अन्य रथ जोगाए सारथी पुनरपि युद्ध कले तहि दुई रथी केहि काहा ठारू ऊणा नुहंती समरे कि बाइंद्र संगे वृत्रासुर रण करे बाण बिंधि सुधन्वा जे चकित होइला क्रोध भरे वज्र सम शक्ति जे धइला मंत्रपुत करिण से छाड़ई से शक्ति कोपे गरजन करे जेन्हे मत हस्ती से शक्ति तेजरे सूर्य तेज हेला न्यून देखु देखु सात्यकीर घेनिला जीवन सात्यकी कुनासीण सुधन्वा वीर बर जम सम नाश कला सैन सकल सात्यकी पड़िबा देखि मध्यम पांडव कोपे टंकार करिले अक्षय गांडीव क्रोधे सुधन्वा को डाकी बोइले वचन धन्य तोर वीरपण तो जन्म धन्य देवदानवंक संगे बहुरण कली भीष्म द्रोण कर्ण आदि वीरंकु जिणिली किरात रूपरे जय कली त्रिलोचन न देखिली तो समान वीर काहीं पूर्ण पार्थवाणी शुणी वीर सुधन्वा बोलोई तोर वीरपण भले जानी अछि मोहि श्रीकृष्णंकर दयारु वीरपण तोर नहिले कि जिणी थांतु भीष्मंकु समर देखा जीव आजि तोर केढ़े वीरपण आशा थिले प्राणे चिंत श्री मधुसूदन मोर पिता बांधिछंती अशोक हर तहिरे करिबे अश्वमेध नृपवर देवे मिली अछि ताहा छाड़ी के पारई देखा तोर वीरपण विलंब किंपाई सुधन्वार बाणी शुणी कोपे पार्थ वीर भीम वेगे भीमसर करिले प्रहार चक्षुर पलके काटे सुधन्वा से बाण कोपे पार्थ प्रहारिले कोटि कोटि बाण नाही दिग विदिग नाही कि अवसर बाणरे अदृश्य हेले आकाशे भास्कर ताहा सुधन्वा काटिण कतुरी बाणरे प्रहारिले तीने गोटी बाण क्रोध भरे बाण काटी पार्थ अग्निशर को पेशिले दक्षिण सुधन्वा मेघासर प्रहारिले अग्निलिभि घोर वृष्टि होइला सेठारे शीत बाते कंपमान होइले सकले प्रबल बरसा देखि क्रोधरे अर्जुन पवनाय पेशी देले होई क्रोध मन पवन रे मेघ गण उड़िले सतरे असगज सैन्य उड़ी पड़ती सेठारे
ଛତ୍ରଭଙ୍ଗ ସୈନ୍ୟଙ୍କର ସୁଧନ୍ୱା ଦେଖିଣ ଅର୍ଦ୍ଧଚନ୍ଦ୍ର ବାଣ ତହୁଁ କଲେ କଧାରଣ ରୋଷେ ଅଧର କମ୍ପାଇ ଛାଡ଼ିଲେ ସେ ଖସର ନାଶ ପବନାସ୍ତ୍ର କାଟିଲା ସାରଥି ସର ନାସି ପବନାସ୍ତ୍ର କାଟିଲା ସାରଥି ସର ଅସ୍ତ୍ରହୀନ କରିଣ ଅର୍ଜୁନେ କହେ ବୀର ବଞ୍ଚିବାର ଆଶା ଥିଲେ ଚିନ୍ତ ଚକ୍ରଧର ଶୁଣି କୋପେ ଅର୍ଜୁନ ଯେ ପେଶେ ତୀକ୍ଷ୍ଣ ସର ମନ ମଧ୍ୟ ଚିନ୍ତା କଲେ କମଳାର ବର ଜୟ ନାରାୟଣ ଜୟ ଜଗତ ଜୀବନ ଏ ଘୋର ବିପଦ ଆସି ରଖ ଜନାର୍ଦ୍ଦନ ହେ ମୁରାରି ତୁମ୍ଭେ କେତେ ସଙ୍କଟ ରଖିଛ ଏବେଳେ କିମ୍ପାଇଁ ପ୍ରଭୁ ନିର୍ଦ୍ଦୟ ହେଉଛ ପାଣ୍ଡବଙ୍କ ନାଥ ବୋଲି ଜାଣନ୍ତି ସମସ୍ତ ରକ୍ଷଣ କରିଲେ ପ୍ରଭୁ ମରଣ ନିୟତ ଅର୍ଜୁନ ବିପଦ ଜାଣି କମଳାର ବର ପ୍ରବେଶ ହେଲେ ରଥରେ ଆସ ତତ୍ପର ରଥ ପରେ ଶ୍ରୀକୃଷ୍ଣଙ୍କୁ ଦେଖି ଅର୍ଜୁନ ଭକ୍ତି ଭରେ ପ୍ରଣିପାତ ହେଲେ ଶ୍ରୀଚରଣ ରଥରେ ଶ୍ରୀକୃଷ୍ଣ ରୂପ ସୁଧନ୍ୱା ଦେଖିଣ ଭକ୍ତି ଭରେ ଆନନ୍ଦାଶ୍ରୁ ବହଇ ନୟନ କର ଯୋଡ଼ି ବୋଲେ ପ୍ରଭୁ ସଫଳ ମୋ ଜନ୍ମ କୃତାର୍ଥ ହୋଇଲି ଦେଖି ଶ୍ରୀରଙ୍ଗା ଚରଣ ଧନ୍ୟ ପାର୍ଥ ଧନ୍ୟ ତୁମ୍ଭେ ଧନ୍ୟ ତବ ଭକ୍ତି କେତେ ତପେ ମନ ଇଚ୍ଛା କମଳାର ପତି ଯା ଦର୍ଶନ ପାଇଁ ଯୋଗୀ ତପି ଅନୁକ୍ଷଣ ସଦା ତପସ୍ୟାରେ ମଗ୍ନ ନ ଯାନ୍ତି ଦର୍ଶନ ସେହି ବିଶ୍ୱପତି ଆଜି ତୁମ୍ଭ ରକ୍ଷା ପାଇଁ ସାରଥି ରୂପରେ ରଥେ ବିଜେ ଭାବଗ୍ରାହୀ ହେ କେଶବ ମୋତେ ନାସି ଅର୍ଜୁନର ପ୍ରାଣ ରକ୍ଷା କରିବ ଭାବିଛ ଶ୍ରୀ ମଧୁସୂଦନ ମାତ୍ର ପ୍ରତିଜ୍ଞା କରୁଛି ହେ ରୁକ୍ମଣୀ ସାଇ ପ୍ରାଣପଣେ ଯୁଝି ସାଧ ମେଣ୍ଟାଇବି ମୁହିଁ ଶୁଣି ହେମନ୍ତ ବଚନ କ୍ରୋଧରେ ଅର୍ଜୁନ ବୋଇଲେ ମୋର ପ୍ରତିଜ୍ଞା ସୁଧନ୍ୱା ତୁ ଶୁଣ ଦଶ ଦିଗ ପାଳ ଆଦି ସର୍ବଦେବ ଗଣ ସାକ୍ଷୀ ଥାନ୍ତୁ ଆଜି ଯାହା କରୁଛି ମୁଁ ପଣ ନୁହେଁ ମିଥ୍ୟା କେଭେ ଜାଣ ପାର୍ଥର ବଚନ ତିନି ବାଣୀ ନିଶ୍ଚୟ ତୋର ଘେନିବି ଜୀବନ ଯେବେ ତିନି ସରେ ତୋତେ ମାରି ନ ପାରିବି ପୂର୍ବବଂଶ ସହ ମୁହିଁ ନରକ ଭୋଗିବି କହ କି ପ୍ରତିଜ୍ଞା ତୋର ଅଛି ରେ ବର୍ବର ଶୁଣି କହେ କ୍ରୋଧ ଭରେ ସେ ସୁଧନ୍ୱା ବୀର ସାକ୍ଷୀ ରୂପରେ ଦେଖନ୍ତୁ ରଥେ ରମା ସାଇ ନିଶ୍ଚୟ କାଟି ପକାଇବି ତୋର ସର ମୁହିଁ ଯେବେ ବ୍ୟର୍ଥ ନ କରିବି ମୁହିଁ ତୋର ବାଣ ନିଶ୍ଚୟ ତୁ ହିଁ ମୋର ଶିର କରିବୁ ଛେଦନ ଯେବେ ନାସି ନ ପାରିବି ତୋ ବାଣକୁ ମୁହିଁ ସକଳ ପୁଣ୍ୟ ତେଜିଣ ନର୍କ ଭୋଗିବଇଁ ପିତୃପିତା ମୋହ ମାନେ ମୋହସ୍ତରୁ ଜଳ କେଭେ ନ ପାଇବେ ସଙ୍ଗୀ ହେବି ପାପୀଙ୍କର ଏତେ କହି କ୍ରୋଧେ ବାଣ ସୁଧନ୍ୱା ବିନ୍ଧିଲା ସେ ଆଘାତେ ରଥ ଶୂନ୍ୟ ଭୁବନେ ପୁରିଲା ବିଶ୍ୱଶମ୍ଭ ସମହରି ସହରଥ ବର ଅବିରତ ଘୁରେ ଦେଖି ପାର୍ଥ ଚିନ୍ତା କର ଅତି କଷ୍ଟେ ରଥ ଚାପି କମଳ ଲୋଚନ ବୋଲନ୍ତି ଶୁଣ ଅର୍ଜୁନ ମୋହର ବଚନ ଏପରି ପଣ କରିବା ଉଚିତ ନୁହଁ ଜୟଦ୍ରଥ ବଦ୍ଧ କଥା ଭୁଲିଲୁ କି ତୁହି କେତେ କୌଶଳ କରି ରଖିଲି ଯେ ତୋ ପଣ ନ ଭାବି କହିଲେ ଫଳ ଘଟଇ ଏସନ ବିଷମ ଦୁର୍ଜୟ ଶତ୍ରୁ ସୁଧନ୍ୱା ଅଟଇ
पुणे धर्म बळे बलिया न जान सेही तुम्भे आम्भे मिली ताकू न पारिबा बळे तेणु सदा भय जात हुए मो मनरे श्रीकृष्णଙ୍କ गीर शुणी आनंदे अर्जुन कहे जार आश्रा अछि श्रीरंगा चरण एमर्त्य मंडले तार कि भय काहारे देखंतु आजि प्रतिज्ञा मोहर एठारे तुम्भ कृपा बळे प्रभु सहस्र सुधन्वा जिणि मो पारई हेळे होई इळकन्हा एते कही क्रोधे गर्जी मध्यम पांडव बारंबार टंकारिले अक्षय गांडीव मंत्रे अभिषेक करी भयंकर बाण छाड़ते सूर्यर तेज होइला मलिन देवगण माने स्वर्गे रण देखुथिले बाण त्रासे सर्वे प्राण भय पलाइले बाणाघाते वसुंधरा कंपिला विकले क्रोधे सुधन्वा बोइला चाहि श्रीहरि रे गोवर्धन टेकी रखिथिल गोपी प्राण एबे रक्षा कर प्रभु अर्जुन जीवन एहा कही बाण तेज करी निरीक्षण भावे धर्म बळे एहा करिब दहन चोखा सर बाछि वीर श्रीहरि सुमरी सत्य चोर कला पार्थ बाण को संहारी बाण व्यर्थ हेबा देखी पार्थ मने मने प्रशंसा करिले सुधन्वा को सेहि स्थाने पुणे महाक्रोध होई पार्थ वीरवर कालांतक समसर जोचिले धनुर पांडवंक रक्षा लागी श्री मधुसूदन काल रूपे बाण मुखे हेले दिव्यमान दक्षिण सुधन्वा बोले आहे पद्मनाभ भक्ति बळे काटिबी ए सरकु केशव देख तुम्भ आगे न रहिला पार्थपण पुनश्च ए सर काटी पकाइबी जान धन्य अर्जुन तोहर रक्षा पाई हरि निरंतर चिंता कले कमल बिहारी हे प्रभु राजीव नेत्र मो विनाश पाई बाण मुखे काल रूपे निजे भावग्राही कहूँ कहूँ वीर क्रोधे अरुण लोचन गर्जिरा नारायण अस्त्र करिला संधान अर्जुनर सर काटी दुई खंड कला पुनश्च गांडीव धनु गुण को काटिला दक्षिण विबुधे बहु प्रशंसा करिले धन्य रे सुधन्वा तोहि बोलिण बोइले जेउ वीर त्रिभुवन जय करे का ता सह समरे तोहि होइनु निशंका आबर काटिलु तार अक्षय गांडीव जे धनुर तेज सही न पारे बासव प्रलय कालरे जेउ धनु सृष्टि हेला ब्रजरे जहा शरीर ब्रह्मा निर्माणिला कोटि प्रलय रे जार नुहै विनाश धन्य वीर भक्ति बळे कलु ताकु नाश एसन रीति दक्षिण बोलंती केशव अस्त्र संवरण कर हे वीर गांडीव धर्म बळे बलियान सुधन्वा अटई केभे तुम्भ हाते तार मृत्यु हेब नाही धनु त्याग करी आस पछे पछे मोर नासिबा उपाय चिंता कर सुधन्वार अत्यंत दुर्जय वीर सुधन्वा अटई कौशल रे नासिबी मो तुम्भ हित पाई जेते दूर पार अस्त्र करिल संधान पण अनुसारे कार्य नुहे थे जान कही देव दत्त शंख बजान्ते श्री हरि
କମ୍ପିତ ହୋଇଲା ସେହି ଶୁଣେ ତିନି ପୁରୀ। ତାଙ୍କ ପଛେ ପଞ୍ଚଜନ୍ୟ ବାଇଲେ ଅର୍ଜୁନ। ଦୁହିଁଙ୍କର ଶବ୍ଦେ ପୃଥ୍ୱୀ ହେଲା କମ୍ପମାନ। ସାଗର ଉଛୁଳି ଯିବେ ସ୍ତବଧ ହୋଇଲେ। ସ୍ୱର୍ଗଲୋକ ମୁକ ପରି ଅନାଇ ରହିଲେ। ଏ ସମୟେ ଅର୍ଜୁନକୁ କହିଲେ ଶ୍ରୀହରି, ଏତେବେଳେ ସୁଧନ୍ୱାକୁ ନାଶ ଧନୁ ଧରି। ପୂର୍ବରେ ବ୍ରହ୍ମାଙ୍କୁ ରଖ ମଧ୍ୟେ ଶୂଳ ପାଣି। କାଳ ଦେବତାଙ୍କୁ ଅସ୍ତ୍ର ମୂଳେ ଥୁଅ ଆଣି। 64 ଯୁଗ୍ନି ତାର ଫଳାରେ ରଖିଣ। ବେଗେ ମହାବ୍ରହ୍ମ ସର ପେଶରେ ଅର୍ଜୁନ। ଦେବତାଦି ନବଗ୍ରହେଶ୍ୱର ଆବରନ୍ତୁ। ମୋର ବିରାଟ ରୂପକୁ କରିଥାଅ ହେତୁ। କୃଷ୍ଣଙ୍କର ବାଣୀ ଶୁଣି ପାର୍ଥ ବୀରବର। ଧନୁ ଧରି ବ୍ରହ୍ମସର ଯୋଚିଲେ ଗୁଣର। ସେ ଗୁଣ ବସାନ୍ତେ ଦେଖି ସରବେ ଚିନ୍ତିତ। ଭାବିଲେ ସୁଧନ୍ୱା ଏବେ ହୋଇଲା ନିହତ। ହାହାକାର କରି ସର୍ବେ ଅନାଇ ରହିଲେ। ଶ୍ରୀକୃଷ୍ଣଙ୍କୁ ଚାହିଁଣ ସୁଧନ୍ୱା ସ୍ତୁତି କଲେ। ଜୟ ଜୟ ଜଗନ୍ନାଥ ଜଗତ ଜୀବନ। ଅର୍ଜୁନେ ରଖି ନାସିବ କାହିଁକି ମୋ ପ୍ରାଣ। ହେ ପ୍ରଭୁ ଏତିକି ଭିକ୍ଷା ତବ ପାଦ ଗତେ। ସମ୍ମୁଖ ସଂଗ୍ରାମେ ନାଶ କର ପ୍ରଭୁ ମତେ। ଶୁଣିଣ ଅର୍ଜୁନ ବୀର କୋପ ଭର ହୋଇ। ସୁଧନ୍ୱାକୁ ଡାକି କୋପେ ବଚନ ଭାଷଇ। ଦୁଇଥର ମୋର ସର ଛେଦିଲୁ ତୁ ହେଳେ। ଏଥର ତୋହର ମୁଣ୍ଡ ପକାଇବି ତଳେ। କରୁଛି ପ୍ରତିଜ୍ଞା କେବେ ଏ ମିଥ୍ୟା ନୁହଁ। ଏସର କାଟିବା ପାଇଁ କ୍ଷମ ନୋହୁ ତୁହି। ବେଳ ଥାଉ ଥାଉ ତୋର ଇଷ୍ଟ କୁସୁମର। ଭାବିଲେ କି ହେବ ନିଶ୍ଚୟ ଯିବୁ ଯମପୁର। ଏକଇ ଆତ୍ମା ଅଟନ୍ତି ଜାଣ ହରିହର। ଭିନ୍ନ ଭାବେ ଯେ ଦେଖଇ ସେ ଅଟେ ପାମର। ମୂର୍ଖପଣେ ହରି ନିନ୍ଦା କଲେ ଯେଉଁ ନର। ଶିବଙ୍କୁ ପୂଜିଣ ଟେକ ରଖଇ ସଂସାର। ମାତ୍ର ଶିବ ତା ଉପରେ ନୁହନ୍ତି ପ୍ରସନ୍ନ। ବିଷ୍ଣୁ ପୂଜି ଶିବ ନିନ୍ଦା କରିଲେ ସନ। ସନ୍ତୋଷ ନୁହନ୍ତି କେବେ କମଳାର ପତି। ଶେଷେ ନର୍କ ଭୋଗ କରି ପାଏ ଅଧୋଗତି। ହରିହର ସ୍ୱରୂପ ନ ଜାଣି ପାପମତି। ଜଞ୍ଜାଳେ ପଡ଼ିଣ ନର କରେ କରେ ଗତି। ବାକ୍ୟ ନଷ୍ଟ ହେଲେ ନିଶ୍ଚୟ ନରକ ଭୋଗିବି। ଏହି ସରେ ନିଶ୍ଚୟ ତୋର ମସ୍ତକ ଛେଦିବି। ଅର୍ଜୁନ କଥା ଶୁଣିଣ ସୁଧନ୍ୱା ଭାଷଇ। ଏତେବେଳେ ବୃଥା ଟାଣ କରୁ କାହିଁ ପାଇଁ। କାଶୀ କ୍ଷେତ୍ରେ କପିଳାସ ପାଇଁ ଶିବ ତୋଷ। ମଣିକର୍ଣ୍ଣିକାରେ ଝାସି କଳୁଷ ବିନାଶ। ହରିହର ଭେଦା ଭେଦ ଫଳ ଏଥି ନାହିଁ। ସତ୍ୟ ଧର୍ମ ବଳେ ଜନ ସକଳ ଲଭଇ। ଯେବେ ହରିହର ଅସ୍ତ୍ର ହୋଇବ ଆଗତ। ଧର୍ମ ବଳେ କାଟିବି ମୁଁ ଶୁଣ ପଣ୍ଡୁ ସୁତ। ମିଥ୍ୟା ନହେ ମୋର ବାକ୍ୟ ଦେଖିଣ ଏ କ୍ଷଣ। କିମ୍ପାଇଁ ବିଳମ୍ବ ସର ପେଶ ତୁ ବହନ। ଶୁଣି ପାର୍ଥ କୋପେ ସିଂହ ସମ ଫୁଲି ଯାଇ। ବୀର ଦର୍ପେ ସର ଛାଡ଼େ ପୃଥିବୀ କମ୍ପାଇ। ଚଉଦିଗେ ସର ମୁଖୁ ବର୍ଷେ ଅଗ୍ନି କଣା। ଚରାଚର ଦହିଲା ପରାଏ ଯାଏ ଜଣା। ଭୀମର ବେକମ୍ପେ ଧରା ଆକୁଳ ସାଗର। ତେଜ ଦେଖି ସୁର ଗଣେ କଲେ ହାହାକାର। ବାସୁକି ନାଗର ଫଣା ହୁଏ ଟଳମଳ। ଆସ୍ଥାନ ତେଜି ପକାଏ ସଞ୍ଜୀବନୀ ପାଳ। ଆକାଶେ ଦେବତା ଗଣେ ରହି ନ ପାରିଲେ। ବାଣାଘାତେ ସୂର୍ଯ୍ୟଦେବ ମେରୁରେ ଲୁଚିଲେ। ସରଗତି ଦେଖିଣ ସୁଧନ୍ୱା ସ୍ତମ୍ଭୀଭୂତ।
ବୀରତ୍ୱ ପ୍ରକାଶିବି ଦେଖନ୍ତୁ ଜଗତ। ଧର୍ମ ବଳେ ଭାବଗ୍ରାହୀ ଆଗେଛନ୍ତି ରହି। କି ଦୁଃଖ ମରଣେ ଯହିଁ ବିଜେ ଜଗତ ସାଇଁ। ପୂର୍ବ କାଳେ କେତେ ତପ ମୁହିଁ କରିଥିଲି। ମୃତ୍ୟୁ ସମୟକୁ ପଦ୍ମ ପାଦକୁ ଦେଖିଲି। ପିତା ମାତା ଅଟନ୍ତି ମୋ ଧର୍ମ ପରାୟଣ। କେଉଁ ଦୋଷେ ନ ଦେଖିଲେ ଏ ରଙ୍ଗା ଚରଣ। ଧାର୍ମିକ ଅଟଇ ପ୍ରଭାବତୀ ପତ୍ନୀ ମୋର। ନ ଘଟିଲା ପାଦ ପଦ୍ମ ଦର୍ଶନ ତାହାର। ଅଟନ୍ତି ମୋର କୁଟୁମ୍ବ ଧାର୍ମିକ ବିବେକ। ନ ଦେଖିଲେ କେଉଁ ଦୋଷେ ପଙ୍କଜ ମୁଖ। ହେ ପ୍ରଭୁ କରୁଣା ସିନ୍ଧୁ ଜଗତର ପତି। ଶ୍ରୀଚରଣେ ସ୍ଥାନ ଦିଅ ଏତିକି ବିନତି। ହୃଦ ମନ୍ଦିରରେ ବିଜେ କର ବଂଶୀ ପାଣି। ଅନ୍ତର ବେଦନା ଜାଣ ବୋଲି ଅନ୍ତର୍ଯାମୀ। ନିରାଶନ କର ପ୍ରଭୁ ବିନତି ମୋ ଏତେ। ସ୍ଥାନ ପାଇବ ଏ ଦାସ ଶ୍ରୀଚରଣ ପ୍ରାନ୍ତେ। ଏପରି ବନ୍ଦନା କରି ମନର ଆନନ୍ଦେ। ପ୍ରେମ ଅଶ୍ରୁ ବରଷିଣ ଭକ୍ତି ଗଦ ଗଦେ। ଶ୍ରୀକୃଷ୍ଣ ଲାବଣ୍ୟ ମୂର୍ତ୍ତି କରିଣ ଦର୍ଶନ। ଅର୍ଜୁନ ସରକୁ ଅଧେ କାଟିଲା ତକ୍ଷଣ। ଅର୍ଜୁନ ଧନୁର ଗୁଣ କାଟି ପକାଇଲା। ପେଶିଥିବା ଅସ୍ତ୍ର ରାଜି ବ୍ୟର୍ଥ କରିଦେଲା। ସଂସାର ଦହନ ସର ଅର୍ଦ୍ଧ କଟା ଦେଖି। ତ୍ରିଦଶାଦି ଦେବଗଣେ ବୁଝିଦେଲେ ଆଖି। ଏମନ୍ତ ଅବସ୍ଥା ଦେଖି ସୁଭଦ୍ରାର ମଣ। ଲଜ୍ଜା ଭରେ ତାଙ୍କ ମୁଖ ହୋଇଲା ମଳିନ। ଦେଖ ଦଇବର ବଳ ବାକି ଅର୍ଦ୍ଧସର। ମୁକୁଟ ସହ କାଟିଲ ସୁଧନ୍ୱାର ଶିର। ଚକ୍ରରେ ରଖିଲେ ଚକ୍ରଧର ପାର୍ଥପଣ। ଅତି ଆନନ୍ଦିତ ହେଲେ ପାଣ୍ଡବ ସୈନ। ସକଳେ ସୁଧନ୍ୱା ଲାଗି କଲେ ହାହାକାର। ପଡ଼ିବ ବୋଲି ସମରେ ନଥିଲା ମନର। କେବଳ ଜଗନ୍ନାଥଙ୍କ କରୁଣା ବଳରେ। ନାରାୟଣ ବୋଲେ ପାର୍ଥ ବିଜୟୀ ରଣରେ। ସୁରଥ ଦ୍ୱାରା ପାଣ୍ଡବ ସୈନ୍ୟର ପରାଜୟ ଓ ଅର୍ଜୁନ ସହିତ ଯୁଦ୍ଧ। ଜନ୍ମେ ଜୟ ଏଥୁ ଅନ୍ତେ ଯୋଡ଼ିବେନି କର। କହନ୍ତି ଭୋମୁନି ମତେ କର ପ୍ରତିକାର। ସୁଧନ୍ୱା ବିନାଶ ପରେ କି ହେଲା ଘଟଣା। ବିସ୍ତାରିଣ ତାହା ମୋତେ କୁହ ମହାମନା। ରାଜାଙ୍କ ବିନୟ ଦେଖି ବୋଲନ୍ତି ଜୈମିନୀ। ଯାହା ହେଲା ଏଥୁ ଅନ୍ତେ ଶୁଣ ସେ କାହାଣୀ। ସୁଧନ୍ୱାର କଟା ମୁଣ୍ଡ ଅତି ହର୍ଷ ଭରେ। କୃଷ୍ଣ ନାମ ଉଚ୍ଚାରିଣ ଗଡ଼େ ରଣସ୍ଥଳେ। ମୁଣ୍ଡର ଆଘାତେ କେତେ କେତେ ସୈନ୍ୟଗଣ। ଅକାରଣେ ରଣସ୍ଥଳେ ତେଜିଲେ ପରାଣ। ଦେଖିଣ ଏ ସନରୀତି ପ୍ରଭୁ ବାସୁଦେବ। ସୁଧନ୍ୱାର କଟା ମୁଣ୍ଡ ଧଇଲେ କେଶବ। ସେ ମୁଣ୍ଡରୁ ଚାହୁଁ ଚାହୁଁ ବାହାରିଲା ତେଜ। ସେ ତେଜ ଦେଖି ଆଶ୍ଚର୍ଯ୍ୟ ହେଲେ ଦେବରାଜ। ଚାହୁଁ ଚାହୁଁ ସେହି ଜ୍ୟୋତି ଶ୍ରୀକୃଷ୍ଣ ଅଙ୍ଗରେ। ପ୍ରବେଶ କରିଲା ଦେଖୁଥିଲେ ସର୍ବସୁରେ। ଅତି ବଡ଼ ଭକ୍ତ ଜାଣି ପ୍ରଭୁ ମହାନନ୍ଦେ। ସେ ତେଜ ବିଲୁପ୍ତ କଲେ ଆପଣାର ହୃଦେ। ତହୁଁ ବାସୁଦେବ ସୁଧନ୍ୱାର ଶିର ଧରି। ହଂସ ଧ୍ୱଜ ରଥେ ନିକ୍ଷେପିଲେ ଶୀଘ୍ର ପରି। ପୁତ୍ର ମୁଣ୍ଡ ଦେଖି ରାଜା ଅତ୍ୟନ୍ତ ବିକଳେ। ମୂର୍ଚ୍ଛା ଯାଇ ରଥ ପରୁ ପଡ଼ିଲେ ସେ ସ୍ଥଳେ। କେତେବେଳେ ଚେତନା ପାଇଣ ନୃପରାଣ। ହାପୁତ୍ର ବୋଲି ଉଚ୍ଚେ କରିଲେ ଯେ ରୋଦନ। କି ଯୋଗରେ ପାର୍ଥ ସହ ଯୁଝି ଗଲୁ ରଣେ। କି ପାତକ ବଳୁ ପ୍ରାଣ ତେଜିଲୁ ସେ ସ୍ଥାନେ। ଏକମାତ୍ର ଭରସା ତୁ ଥିଲୁ ରେ କୁମର। ତୋ ବାହୁକୁ ଆଶ୍ରା କଲି ବଞ୍ଚିଥିଲି କାଳ।
କିଏ ଜାଣିଥିଲା ଏବେ ପରି ଦୁର୍ଦ୍ଦଶା, ସରିଲା ମୋ ବଡ଼ପଣ ସରିଲା ମୋ ଆଶା। ବାତୁଳ ପରାଏ ରାଜା କଟା ମୁଣ୍ଡ ଚାହିଁ, ବୋଲେ କାହିଁକିରେ ବଳା ମାନ କରୁ ତୁହି। ପକାଇଲେ ବୋଲି ତପ୍ତ ତୈଳ କୁଣ୍ଡେ ଧନ, ଛାଡ଼ିଗଲୁ ସେ ଦୋଷେ କିର ପୁଣି ରତନ। ତୋପରି ବିରତ କିଏ ପ୍ରକାଶ କରିବ, ସୁମରେ କେ ନର ନାରାୟଣଙ୍କୁ ତୋଷିବ। ଯୁଦ୍ଧଯାତ୍ରା କାଳେ ତୋର ନାରୀ ପ୍ରଭାବତୀ, ତା ଆଶା ପୂରଣ କରି ରଖିଲ ସନ୍ତତି। ଆରେ ବଳା ଉଠ ଆଉ ବିଳମ୍ବ ନ କର, ତ ବିଚ୍ଛେଦେ ଭାଇମାନେ ହୁଅନ୍ତି ଅସ୍ଥିର। ଜାଣିଲେଣି ଏବେ ପୁରିଲାଣି ମୋ ଆୟୁଷ, ସକୁଟୁମ୍ବେ ଯମପୁରେ କରିବି ମୁଁ ବାସ। ପିତା କୋଶ କେପରି କାତର ଦେଖିଣ, ବ୍ୟାକୁଳେ ସୁରଥ ବୀର କଲା ଗମନ। ବିନୟ ବଚନ କହେ ଆହେ ନୃପମଣି, କାହିଁକି ରୋଦନ ଏତେ କିମ୍ପାଇଁ ଭାଳେଣି। ପୁତ୍ର ଶିର ଧରି କିମ୍ପା ନିଚ ଲୋକ ପରି, ସମର ଭୂମିରେ କାନ୍ଦୁଅଛ ଦଣ୍ଡଧାରୀ। ଯୋଗୀ ଋଷି ମାନେ ଯାକୁ ଦିବାନେ ସିଧ୍ୟାଇ, ସେ ପ୍ରଭୁ ପାଦରେ ଲୀନ ଦୁଃଖ କାହିଁ ପାଇଁ। ଶୁଣି ସୁରଥ ବଚନ ବୋଲନ୍ତି ରାଜନ, ଦୁଃଖ କରେ କିମ୍ପା ପଦେ ନହିଲା ସେ ଲୀନ। ବିନା ସୁକୃତରେ କେହି ହରି ପାଦେ ସ୍ଥାନ, ପାଆନ୍ତି ନାହିଁ ଅଟେ ଶାସ୍ତ୍ରର ବଚନ। କି ଦୋଷରୁ ସୁଧନ୍ୱାର ଶିର ଲୀନ ନହି, ଆସିଲା ମୋହ ହାତକୁ ଦୁଃଖ ଏଥିପାଇଁ। ଏହା କହି ନରଈଶ ଅତି ଆକୁଳରେ, ପୁତ୍ର କଟା ମୁଣ୍ଡ ପକାଇଲେ କୃଷ୍ଣ ପରେ। ଭକ୍ତବର ଜାଣି ହରି ସୁଧନ୍ୱାର ଶିର, ଆକାଶକୁ ପକାନ୍ତେଣ ହେଲା ତହିଁ ସ୍ଥିର। ଦେଖିଣ ଏ ମନ୍ତରୀତି ସୁରଥ କହଇ, କୃଷ୍ଣାର୍ଜୁନେ ବିନାଶୀ ବି ଅଧୈର୍ଯ୍ୟ କିମ୍ପାଇଁ। ନାସିଲେ କି ଚକ୍ରଧର ଚକ୍ରେ ଭ୍ରାତା ମୋର, ଘୁଞ୍ଚାଇବି ବୀର ଦର୍ପେ ଚକ୍ର ମୁଁ ତାଙ୍କର। କୃଷ୍ଣ ପାର୍ଥ ସହ ଯେବେ ସର୍ବଦେବ ଗଣ, ଯୁଦ୍ଧ କରିଲେ ମୋ ସଙ୍ଗେ ଲଭିବେ ମରଣ। ଚାହୁଁ ଚାହୁଁ କ୍ରୋଧ ଭର ହୋଇଲା କବୀର, ରଣଭୂମିକୁ ରଥରେ ହେଲା ଅଗ୍ରସର। ସର୍ବସୈନ୍ୟ ସେନାପତି ଗୋଳାନ୍ତି ପଛରେ, ପ୍ରବେଶିଲେ କାଳ ସମ ପାର୍ଥ ସମ୍ମୁଖରେ। ଟଙ୍କାରିଣ ଧନୁ ବୀର ଛାଡ଼େ ସିଂହରଡ଼ି, ସତେ କି ମନ୍ଦରଗିରି ପଡ଼ୁଅଛି ଝଡ଼ି। ରଥ ସମ୍ମୁଖୀନ କରି ଆଗେ ଅର୍ଜୁନର, କହେ ଛଡ଼ାଇବି ଆଜି ବୀର ଦର୍ପ ତୋର। ରେ ପାର୍ଥ ଆଜି କେ ତୋତେ ରଖିବ ସମରେ, କୃଷ୍ଣଙ୍କ ସାକ୍ଷାତେ ପଠାଇବି ସମପୁରେ। ଶ୍ରୀକୃଷ୍ଣ ଅଟନ୍ତି ପରା ନ୍ୟାୟର କରତା, କିପରି ସେ ବିନାଶିଲେ ମୋର ଜ୍ୟେଷ୍ଠ ଭ୍ରାତା। ତେଣୁ ମୋର ହାତେ ତୋର ମରଣ ପାଣ୍ଡବ, ଜାଣିଥାଅ କେବେ ହାନ ନ ହୋଇବ। ମୁହୂର୍ତ୍ତକ ପାଇଁ ଯେବେ ସମ୍ଭାଳ ମୋ ବାଣ, ତେବେ ବୀର ମଧ୍ୟେ ତୋତେ କରିବି ଗଣନ। ହେଲ ବଣେ ଚୋର ରାଧା ଦେବୀ ପ୍ରାଣ ଧନ, କୌଶଳେ ଏବେ ରଖନ୍ତୁ ଅର୍ଜୁନ ଜୀବନ। ଆପଣ କୌଶଳ କରି ଭାଇ କି ମୋହର, ପଠାଇଛ ଯମପୁର ହେ ଲକ୍ଷ୍ମୀଙ୍କ ବର। ଯେଣୁ କରିଅଛ ଶିଶୁ ପରାଏ କରମ, ଲୋପ କରାଇଛ ହରି ନିଜ ଗୁଣ ଗ୍ରାମ। ମୋତି ମୂଲ୍ୟ ନ ଜାଣିଣ ବାନର ଯେ ସନ, ଦନ୍ତେ କାମୁଡ଼ିଣ ତାହା ଫିଙ୍ଗନ୍ତି ବହନ। ତେମନ୍ତ ପୁଣ୍ୟ କର୍ମକୁ ଛାଡ଼ି ନାରାୟଣ,
କୌଶଳରେ ଘେନିଲ ମୋ ଭାଇର ଜୀବନ। ଦେଖିବି ଆଜି କିପରି ପାଣ୍ଡବ ରଖିବ କାହୁଁ ମୋର ପରିଚୟ ତୁମ୍ଭେ ବା ଜାଣିବ।